ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଭତ୍ତା ଟଙ୍କା 3000 ଟଙ୍କା ହେବ। ବିଜେପି ସରକାର କହିଥିଲା ସରକାର ଗଢ଼ିବା ପରେ ଭତ୍ତା ଟଙ୍କାକୁ ବୃଦ୍ଧି କରିବ ବୋଲି। ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲା। ଆଜି ମୁଁ ଇନଫର୍ମ କରିବି ଭିଡ଼ିଓରେ, ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଭତ୍ତା ଟଙ୍କାକୁ ନେଇ ଆସିଛି ଗୋଟେ ବଡ଼ ଅପଡେଟ୍। ଭିଡ଼ିଓଟି ଯଦି ଭଲ ଲାଗିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବିଭିନ୍ନ ବର୍ଗରେ ମିଳୁଥିବା ଭତ୍ତା ହିତାଧିକାରୀଙ୍କୁ ମିଳିବ ଅଧିକ ଭତ୍ତା। ଏଣିକି 1000 ବଦଳରେ ମିଳିବ ଆପଣଙ୍କୁ 3000 ଟଙ୍କା ଭତ୍ତା। ରାଜ୍ୟ ସରକାର ଏଥିପାଇଁ ଘୋଷଣା କରିଛନ୍ତି ଖୁବ୍ ଶୀଘ୍ର ଆପଣଙ୍କୁ ଭତ୍ତା ଟଙ୍କା 3000 ମିଳିବାକୁ ଯାଉଛି। ଅର୍ଥ ବିଭାଗର ସୂଚନା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କୁହାଯାଇଛି। ଆମ ସାମାଜିକ ସୁରକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ସୂଚନା ଦେଇଛନ୍ତି କି ବହୁତ ଶୀଘ୍ର ଆପଣମାନଙ୍କୁ 3000 ଟଙ୍କା ଭତ୍ତା ଟଙ୍କା ମିଳିବାକୁ ଯାଉଛି। ତେଣୁ ଭତ୍ତା ପାଉଥିବା ବୃଦ୍ଧ ଓ ବିଧବା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ହିତାଧିକାରୀଙ୍କୁ ଏକଦମ ପୁରା ଖୁସି ଖବର ବୋଲି କହିଛନ୍ତି ନିତ୍ୟାନନ୍ଦ ଗଣ୍ଡ। ଏଣିକି ଆଉ କାହାକୁ ଭତ୍ତା ଟଙ୍କା ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ବିଜେପି ସରକାର ଭତ୍ତା ବୃଦ୍ଧିକୁ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବେ ବୋଲି କହିଛନ୍ତି। ତେଣୁକରି ଅଧିବେଶନର ବୈଠକ ବସି ସାରିଲା ପରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି। ମୁଁ କହି ରଖୁଛି ଆଗକୁ ବଜେଟ୍ ଆସୁଛି କି 2024-25 ମସିହା ବଜେଟ୍। ତେଣୁ ବଜେଟ୍ ପରେ ଲାଗୁ ହେବ ଏହି 3000 ଟଙ୍କା ଭତ୍ତା ବୃଦ୍ଧି। ବିଜେପି ସରକାର ଏ ନେଇ ଭତ୍ତା ବୃଦ୍ଧି ପାଇଁ ତତ୍ପର ଅଛନ୍ତି।